ଆଜି ଆମେ ମାଛ ତରକାରୀ କରିକି ଦେଖିବା କିପରି ଭାବରେ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ମସଲାକୁ ଆମେ ତେଲରେ ଭଲ ଭାବରେ କଷି ନେବା। ଯେ ପର୍ଯ୍ୟନ୍ତ ମସଲା ଆମର ସିଝି ନାହିଁ ସେ ପର୍ଯ୍ୟନ୍ତ ମସଲା ଭଲ ଭାବରେ କଷି ହେଲା ପରେ କିଛି କଟା ଟମାଟୋ ଦେବା। ଟମାଟୋକୁ ଏପଟ ସେପଟ କରିକି ଭଲ ଭାବରେ ମସଲା ସହିତ କଷିଦେବା। ବର୍ତ୍ତମାନ ଏବେ ଆମର ମସଲା ସହିତ ଟମାଟୋ ଭଲ ଭାବରେ କଷି ହେଲାଣି। ସେଥିରେ ଏବେ ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ଟମାଟୋ ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଏବେ ଆମେ ଗୋଟେ ଗିନା ପାଣି ଦେବା। ପାଣିକୁ ଆମେ ମସଲା ସହିତ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ବର୍ତ୍ତମାନ ଏବେ ଆମର ପାଣି ଫୁଟିବାରେ ଲାଗିଲାଣି। ସେଥିରେ ଏବେ ଆମେ ଭଜା ହେଇଥିବା ମାଛକୁ ସବୁ ଦେଇକି ଏପଟ ସେପଟ କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏବେ ଆମର ମାଛ ଝୋଳ ତରକାରୀ ପ୍ରସ୍ତୁତ ହେଇଯାଇଛି। ସେଥିରେ ଅଳ୍ପ ଟିକେ ଧନିଆ ପତ୍ର କାଟିକି ଦେଇଦେବା। ଏପଟ ସେପଟ କରିକି ଧନିଆ ପତ୍ରକୁ ଭଲ ଭାବରେ ମାଛ ଝୋଳ ସହିତ ମିଶାଇ ଦେବା। ବର୍ତ୍ତମାନ ଏବେ ଆମର ରେଡ଼ି ହେଇଯାଇଛି ମାଛ ଝୋଳ ତରକାରୀ।